ଜୟ ଜଗନ୍ନାଥ। ଆଜି ଶିବାଳୟ ଚିକାପାର ପଞ୍ଚକମ ଆସିଛେ। ଦେଖନ୍ତୁ, ଏଠି ମଧ୍ୟ ଶିବ ବାହାରିଥିଲେ। ଶିବ ବାହାରିଛନ୍ତି, ଆବିର୍ଭାବ ହେଇଛନ୍ତି, ମାଟି ତଳୁ ପାତାଳରୁ ବାହାରିଛନ୍ତି। ଏକ ଗାଈ ଆସି କ୍ଷୀର ଦଉଥିଲା, ସେ ଅବସ୍ଥାରେ ଲୋକ ଦେଖିଲେ ଏବଂ ସେଠି ମନୋଭୂତି ସେ ବିଷୟରେ କଲେ ଏବଂ ତାଙ୍କ ପୂର୍ବ ପିଢ଼ି ସମସ୍ତେ ପୂଜା କରୁଛନ୍ତି। ଆସନ୍ତୁ ଯିବା, ଦେଖିବା ସେଇ ଶିବ ମନ୍ଦିର, ଯିବା ଶିବାଳୟକୁ। ଦେଖନ୍ତୁ, ଏବଂ ସେ ଗ୍ରାମର ନାମ ହେଲା ଚିକାପାର, କୋରାପୁଟ ସୁନାବେଡ଼ା ଚିକାପାରରେ ଅବସ୍ଥିତ। ଚାଲନ୍ତୁ ଯିବା। ଆମେ ଗାଡ଼ି ଚଲା ବାଟେ ପ୍ରଥମେ ଯାଉଛେ, ତମମାନଙ୍କୁ ନେଉଛି। ଦେଖନ୍ତୁ, ପ୍ରଥମେ ବାଟମଙ୍ଗଳା ପଡ଼ିବ। ବାଟମଙ୍ଗଳା ପରେ ପରେ ଆମେ ସେଇ ଶୈବପୀଠରେ ପହଞ୍ଚିବା। ଦେଖନ୍ତୁ ବାଟମଙ୍ଗଳା, ଏ ଦେଖନ୍ତୁ, ଆଉ ଟିକିଏ ଗଲା ପରେ ସେଇ ଶୈବପୀଠ। ଚାଲନ୍ତୁ ଯିବା, ଦର୍ଶନ କରିବା। ନନା, ଏଠି କୋଉ କୋଉ ମନ୍ଦିର ସବୁ ଅଛି କହିପାରିବେ କି? ତ୍ରିନାଥ ମନ୍ଦିର, ଆଇକା ମନ୍ଦିର। ପୂଜା ଆପଣ ଏକୁଟିଆ କରୁଛନ୍ତି ନା ଆଉ କିଏ ଆସୁଛନ୍ତି କରିବା ପାଇଁ? ଜଣେ ଆସୁଛି। ଆସୁଛନ୍ତି। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଶୁଣିଲୁ ଏଠି ଗାଈ କୁଆଡ଼େ ଆସିକି ମନକୁ କ୍ଷୀର ଦଉଥିଲା। ଆପଣଙ୍କର ପିତୃପୁରୁଷ କିଏ ତାର ସନ୍ଧାନ ପାଇଥିଲେ। ଆପଣ ନିଜେ ତାଙ୍କ ବଂଶ ଅନୁସାରେ ପୂଜା କରୁଛନ୍ତି। ସେ ବିଷୟରେ କିଛିଟା କୁହନ୍ତୁ, ଯାହାଫଳରେ ଲୋକମାନେ, ସାରା ପୃଥିବୀବାସୀ ଜାଣିବେ ଏବଂ ଏଇଠିକି ଯେମିତି ସମସ୍ତେ ଦର୍ଶନ ଏମିତି ଆସିବେ, ସେଥିପାଇଁ କିଛିଟା କୁହନ୍ତୁ। ଠାକୁରଙ୍କର ମାହାତ୍ମ୍ୟ ବିଷୟରେ କିଛିଟା କୁହନ୍ତୁ ନା। ଜୟ ଜଗନ୍ନାଥ। ଗାଈ ଚରାଇବାକୁ ଆସିଥିଲେ, ଆସିଥିଲେ ଗାଈ ଚରାଇବାକୁ ଆସିଥିଲା। ପତ୍ର ଉପରେ ବସିଥିଲା, ପବନ ପାଣି, ବହୁତ ବର୍ଷା ହେଲା। ସେ ପତର ଉପରେ ବସି, ସେ ପତର ଉପରେ ବସିଥିଲା। ପତର ଫାଟିକି ଦୁଇ ଫାଳ ହେଇଛି, ଦୁଇ ଫାଳ ହେଇଛି। ତଳେ ପାର୍ବତୀ ଅଛି, ଉପରେ ଶିବ ଅଛି। କେବେ ବାହାରିଥିଲେ, କେମିତି କଣ ବାହାରିଥିଲେ, କିଛି କହିପାରିବେ କି ସେ ସମୟ? ଜେଜେବାପା ସାଙ୍ଗେ। ଜେଜେବାପା ଅଛନ୍ତି? ନା। ଆଉ ସେ ଜେଜେବାପା ଅମଳରେ ବାହାରିଥିଲା, ଏବେ ନାହାନ୍ତି। ଜୟ ଜଗନ୍ନାଥ। ଆଉ କିଛି କହିବେ କି ଦର୍ଶକ ମାନଙ୍କୁ? ସବୁଆଡୁ ଆସିବେ, କଣ କେମିତି ଉନ୍ନତ କରିବା ପାଇଁ ସରକାରଙ୍କୁ କିଛି ନିବେଦନ କରିବେ? କିଛି ନଥିଲା, ପତର ଆକା ଥିଲା। ହଉ, ମୁଁ ସରକାରକୁ ନିବେଦନ କରୁଛି, ଏହାର ଉନ୍ନତି କରନ୍ତୁ। ଉନ୍ନତି କଲେ ଏହା ଆହୁରି ଉନ୍ନତ ହେବ। ତେଣୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଏହାର ତ ଉନ୍ନତ କାର୍ଯ୍ୟ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏହି ବାଟ ଦେଇକି ଆମେ ତଳକୁ ଯିବା, ମାତାଙ୍କୁ ଦର୍ଶନ କରିବା ଏବଂ ମାତାଙ୍କୁ ଦର୍ଶନ କରିକି ପୁଣି ଏଇ ବାଟ ଦେଇକି ଆସିବା, ମହାଦେବଙ୍କୁ ଦର୍ଶନ କରିବା। ଏଇ ଶହେ ଆପଣଙ୍କୁ ମାନଙ୍କୁ ପ୍ରାୟ 200 ପାହାଚ ତଳକୁ ଯିବାକୁ ପଡ଼ିବ। ଦୁଇ ଏଇଭଳି ଭାବରେ ଆମେ ପାହାଚ ଅତିକ୍ରମ କରିବା, ମାତାଙ୍କ ପାଖକୁ ଆସ୍ତେ ଆସ୍ତେ ଆସିବା। ଏଇଠି ଦେଖନ୍ତୁ, ଏଇଠି ପଥରଟି ଭାଙ୍ଗି ଆସି ଏଇଠି ରହିଛି। ଏହାକୁ ମା ତାଙ୍କୁ ସ୍ୱପ୍ନ ଦେଲେ ଯେ ମୁଁ ମା ଏଇଠି ରହିବି ଏବଂ ମହାଦେବ ଉପରେ ଅଛନ୍ତି। ଏଇଭଳି ଭାବରେ ମା ଏଇଠି ପୂଜା ପାଉଛନ୍ତି। ଏଇ ପଥରଟି ଦେଖନ୍ତୁ, ଏଇଭଳି ଭାବରେ ମା ପୂଜା ପାଉଛନ୍ତି। ଯେମିତି ଆମେ ଆସିଛେ, ସେଇ ବାଟ ଦେଇ ଦେଇ ଆମେ 200 ପାହାଚ ଅତିକ୍ରମ କରି ପୁଣି ଉପରକୁ ଆସିବା, ମହାଦେବଙ୍କୁ ଦେଖିବା। ଦେଖନ୍ତୁ, ଉପରକୁ ଆସିଲା ପରେ ଉପର ତଳର ସିନ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ତଳଟା। ପାଖେ ସୁନାବେଡ଼ା, ଚିକାପାର ସୁନାବେଡ଼ାଟା ଅଛି। ତାର ସହର ଦେଖନ୍ତୁ ତଳୁ, ବହୁତ ସୁନ୍ଦର ଲାଗୁଛି। ଏଠି ସାବରୀ ନଦୀ, ଯୋଉଟା ବର୍ତ୍ତମାନ କୋଲାବ ନଦୀ କୁହାହଉଛି, ତାହା ଏଇ ପାଖରେ ବହି ଯାଇଛି। ଦେଖନ୍ତୁ, ଯିବା ସେଇ ପଥରଟି ଭାଙ୍ଗି ଯେଉଁ ମା ଅଛନ୍ତି ଏବଂ ଏଇ